ହାଇ ଫ୍ରେଣ୍ଡସ୍, ଟେକ୍ନିକାଲ ଭ୍ୟୁକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଆଇସିଏସ୍ଇ ଏବଂ ସିବିଏସ୍ଇର ଏକ୍ଜାମ୍ ବିଷୟରେ କିଛି ତଥ୍ୟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ସିବିଏସ୍ଇ ଜୁନ୍ 25ରେ ଅବଶିଷ୍ଟ ପରୀକ୍ଷା ଉପରେ ନିଷ୍ପତ୍ତି ନେବ। ଆଇସିଏସ୍ଇ ମାନିବ ସିବିଏସ୍ଇର ନିଷ୍ପତ୍ତି। ଅବଶିଷ୍ଟ ସିବିଏସ୍ଇ ପରୀକ୍ଷା ଜୁଲାଇ 2ରୁ କରାଯିବ କି ନାହିଁ, ସୁପ୍ରିମକୋର୍ଟ ବର୍ତ୍ତମାନ ଏହାର ଶୁଣାଣି କରିବେ। ବାସ୍ତବରେ ସିବିଏସ୍ଇ ସୁପ୍ରିମକୋର୍ଟଙ୍କୁ କହିଛି ଯେ ସିବିଏସ୍ଇର ଅବଶିଷ୍ଟ ପରୀକ୍ଷା ଜୁଲାଇ 1ରୁ କରାଯିବା ଉଚିତ କି ନାହିଁ, ତାହା ଶେଷ ପର୍ଯ୍ୟାୟରେ ଅଛି। ତେଣୁ ସିବିଏସ୍ଇର ଅନୁରୋଧ କ୍ରମେ କୋର୍ଟ 25 ଜୁନ୍ ଅପରାହ୍ନ 2ଟା ପର୍ଯ୍ୟନ୍ତ ଶୁଣାଣିକୁ ସ୍ଥଗିତ ରଖିଛନ୍ତି। ଏଥିସହିତ ଆଇସିଏସ୍ଇ ମଧ୍ୟ ସୁପ୍ରିମକୋର୍ଟକୁ ସୂଚନା ଦେଇଛନ୍ତି ଯେ ଆଇସିଏସ୍ଇ ମଧ୍ୟ ସିବିଏସ୍ଇର ନିଷ୍ପତ୍ତି ଗ୍ରହଣ କରିବେ। ସୂଚନାଯୋଗ୍ୟ ଯେ ସୁପ୍ରିମକୋର୍ଟ ଗତ ସପ୍ତାହରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇକୁ ଦଶମ ଏବଂ ଦ୍ୱାଦଶର ଅବଶିଷ୍ଟ ପରୀକ୍ଷାକୁ ବାତିଲ କରିବା ଏବଂ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ଆଧାରରେ ଫଳାଫଳ ପ୍ରଦାନ କରିବାକୁ କହିଥିଲେ। ଏଥିପାଇଁ ନିର୍ଣ୍ଣୟ ନେବାକୁ କୋର୍ଟ ମଙ୍ଗଳବାର ବା 23 ଜୁନ୍ ପର୍ଯ୍ୟନ୍ତ ସିବିଏସ୍ଇକୁ ସମୟ ଦେଇଥିଲେ। କୋଭିଡ୍-19 ମହାମାରୀ ହେତୁ ଏହି ପରୀକ୍ଷା ସ୍ଥଗିତ ରଖାଯାଇଥିଲା। ସିବିଏସ୍ଇ ବୋର୍ଡ଼ ଗତ ସପ୍ତାହରେ କୋର୍ଟଙ୍କୁ କହିଥିଲା ଯେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି। ପୁନଶ୍ଚ ସୂଚନାଯୋଗ୍ୟ ଯେ ଅବଶିଷ୍ଟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 1ରୁ 15 ଜୁଲାଇ ପର୍ଯ୍ୟନ୍ତ କରିବାକୁ ବିଜ୍ଞପ୍ତି ବାତିଲ କରିବାକୁ କିଛି ଅଭିଭାବକ ଗୋଷ୍ଠୀ କୋର୍ଟରେ ଆବେଦନ କରିଥିଲେ। ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ କିମ୍ବା ବ୍ୟବହାରିକ ପରୀକ୍ଷା ଦିଆଯାଇଥିବା ମାର୍କ ଆଧାରରେ ଛାତ୍ରମାନଙ୍କୁ ବା ଛାତ୍ରୀମାନଙ୍କୁ ମାର୍କ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେବାକୁ ମଧ୍ୟ ଅନୁରୋଧ କରାଯାଇଛି। ମହାରାଷ୍ଟ୍ର, ଦିଲ୍ଲୀ ଏବଂ ଓଡ଼ିଶା ସରକାର ମଧ୍ୟ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକୁ ଅନୁରୋଧ କରିଛନ୍ତି। ଅଭିଭାବକମାନେ ଏହି ଆବେଦନରେ କହିଛନ୍ତି ଯେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି କାରଣରୁ ଛାତ୍ରଛାତ୍ରୀମାନଙ୍କୁ ଅଧିକ ସଂକ୍ରମଣ ହେବାର ସମ୍ଭାବନା ରହିଛି। ଏବେ କୁହାଯାଉଛି ଯେ ଯଦି ସିବିଏସ୍ଇ ଅବଶିଷ୍ଟ ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ବାତିଲ କରେ, ତେବେ ଛାତ୍ରଛାତ୍ରୀମାନଙ୍କୁ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ଆଧାରରେ ଗ୍ରେଡ଼୍ ଦିଆଯାଇପାରିବ। ଏହି ଗ୍ରେଡ଼ିଂ ସିଷ୍ଟମ୍ ସାରା ଦେଶରେ ପ୍ରଯୁଜ୍ୟ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. Jay Jagannath.